ଜୟ ଜଗନ୍ନାଥ ସାଙ୍ଗମାନେ। ପ୍ଲିଜ୍ ସାଙ୍ଗମାନେ, ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯାହା ବି ମୋ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ସ୍ୱାମୀ ଯେହେତୁ ନାଇଟ୍ ସିଫ୍ଟ ଯାଇଥିଲେ, ସେଥିପାଇଁ ଆସିଲେ ଖାଇବେ ବୋଲି ମୁଁ ପିଆଜକୁ ଏମିତି ଛୋଟ ଛୋଟ କରିକି କାଟିକି, ତାକୁ ବେସନ ଦେଇକି ଏମିତି ପକୋଡ଼ି ଟାଇପ୍ର ଛାଣି ଦେଇଥିଲି। ତାପରେ ସ୍ୱାମୀକୁ ନେଇକି ଦେଇକି ଖାଇବା ଦେଇଥିଲି ଖାଇବା ପାଇଁ। ତାପରେ ସ୍ୱାମୀ ସ୍ତ୍ରୀ ଦୁହେଁ ମିଶିକି ଖାଇକି ବାହାରି ପଡ଼ିଲୁ ମାର୍କେଟ ମାଛ ଆଣିବା ପାଇଁ ବାହାରି ପଡ଼ିଲୁ। ତାପରେ ପାଖ ଦୋକାନରେ ମାଛ ଯେହେତୁ ନଥିଲା, ସେଥିପାଇଁ ଦୂରକୁ ଟିକେ ଯିବାକୁ ପଡ଼ିଲା। ଫାଇନାଲି ଆସିକି ପହଞ୍ଚିଗଲୁ। ତାପରେ ଏଠି ଦେଖିଲୁ ମାଛ। ଏ ମାଛ ଭିତରୁ ମୁଁ କେଉଁ ମାଛ ବି ଖାଏନି, କଉ ମାଛ ଟିକେ ହିଁ ଖାଏ। ସେଥିପାଇଁ ସ୍ୱାମୀ କଉ ମାଛ ହିଁ ଆଣିଲେ। ତାପରେ ଫାଇନାଲି ଏ ମାଛ ମିଳିଗଲା ଖୋଜି ଖୋଜିକି ଆସିକି। ତାପରେ ସ୍ୱାମୀ ସେମାନଙ୍କୁ ଯାଇକି କହିଲେ, ଏମିତି କାଟ, ନହେଲେ ଏଠି କାଟିବା ବି ସାଇଜ୍ରେ ଆସେନି, କିଛି କିଚିଆ କରିଦିଅନ୍ତି। ତାପରେ ଫାଇନାଲି ମାଉସୀ ପ୍ୟାକ୍ କରିକି ଦେଇଦେଲେ। ତାପରେ ସ୍ୱାମୀ ସ୍ତ୍ରୀ ଦୁହେଁ ଆସିଲୁ। ଆସିଲା ବେଳେ ଅପାଙ୍କ ଦୋକାନରୁ କିଛି ଭୃସଙ୍ଗ ପତ୍ର, ଧନିଆ ପତ୍ର ଆଣିବାର ଥିଲା। ସେଥିପାଇଁ ସେଠୁ ଭୃସଙ୍ଗ ପତ୍ର, ଧନିଆ ପତ୍ର ଭାଇ ମଧ୍ୟ ଦେଇଦେଲେ। ସେଠୁ ଧରିକି ଆସିଲୁ ଏରି। ବାଟରେ ଆସିଲୁ, ସ୍ୱାମୀ ସ୍ତ୍ରୀ ବହୁତ ମଜାମସ୍ତି କରିକି ଆସିଲୁ। ତାପରେ ଆସିଲା ପରେ ଘରକୁ, ତାପରେ ବାପରେ, ଏତେ ସିଢ଼ି ଚଢ଼ିକି ତ ପ୍ରବଳ ହାଲିଆ ଲାଗୁଛି। ତାପରେ ସ୍ୱାମୀ ଏଠି ମାଛ ମୋ ପାଇଁ ଧୋଇ ଦେଉଥିଲେ। ତାପରେ ମୁଁ କହିଲି, ଏପଟେ ଟିକେ ଅନ। ସେ କେମିତି ଅନଉଛନ୍ତି ଦେଖନ୍ତୁ। ତାପରେ ସେ କହିଲେ ଶୋଇବା ପାଇଁ। ମୁଁ ଏଠି ମାଛକୁ ମସଲା ଦେଇକି ଭାଜିଦେଲି। ଏପଟେ ମୁଁ ଭାତ ମଧ୍ୟ ବସେଇ ଦେଇଥିଲି। ତାପରେ ମୁଁ ଭିଡ଼ିଓ କରୁଛି ଯେତେବେଳେ, ଯେତେବେଳେ ଏପଟେ ସେପଟେ ଟିକେ ଏମିତି ଦେଖାଇ ଦେଉଛି। ତାପରେ ମୁଁ ଦେଖିଲି ଯେ ଗୋଟେ ଗୁଡ଼ି ଛୋଟ ଛୁଆମାନେ ଉଡ଼ଉଛନ୍ତି, କେତେ ସୁନ୍ଦର ଭାବରେ ଉଡ଼ଉଛନ୍ତି। ତାପରେ ଏପଟେ ମୋର ମାଛ ତରକାରୀ ମଧ୍ୟ ହେଇଯାଇଥିଲା। ତାପରେ ସ୍ୱାମୀକୁ ଉଠେଇକି ଦୁହେଁ ମିଶିକି ଖାଇ ପକେଇଲୁ। ତାପରେ ଖାଇସାରିଲା ପରେ ଟିକେ ରେଷ୍ଟ ନେଇ ଯାଇଥିଲୁ। Bye bye.